କୋଉ ଗପ? ଖାଲି ଗପ ଶୁଣୁଛ, କାହିଁ ଗପ ତ କେବେ କହୁନ? ତମେ ଖାଲି ଦୁଷ୍ଟମି କରୁଛ, କେବେ ହେଲେ ଗପ କହୁନ। ମୋଠୁ ଶୁଣି ଦଉଛ, ହେଲେ ଘରେ ଯାଇକି କାହାକୁ କହୁନ କି ମତେ ବି କହୁନ। ଏଥର ମୋଠୁ ଯୋଉ ଗପ ଶୁଣିବ ଘରେ ଯାଇକି କହିବ ତମ ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ, ହେଲା? କହିବ ନା? ହଉ ଆଉ ମୁଁ ଏବେ ଗପ କହୁଛି, କେହି ପାଟି କରିବନି, ସମସ୍ତେ ଖାଲି ହଁ ହଁ କରିବ। ଜଣେ ରାଜା ଥିଲେ, ତାଙ୍କର ଜଣେ ରାଜକୁମାର ଥିଲେ। ତାର ନାଁ ହଉଛି ମଲ୍ଲୀ ରାଜକୁମାର। ନାଁ ଟା କଣ? ତ ସେଇ ରାଜକୁମାର ଜଣକ ଯେତେବେଳେ ହସୁଥିଲେ, ସିଏ ହସିଲା ମାନେ ଚାରିଆଡେ ଖାଲି ମଲ୍ଲୀ ଫୁଲ ବାସ୍ନା ହଉଥିଲା। ତମେ ହସିଲେ କୋଉ ବାସ୍ନା ହଉଛି? ତୁ ହସିଲେ ମଲ୍ଲୀ ଫୁଲ, ପାଟି ଗନ୍ଧ ହଉଛି ତୋର। ତ ସିଏ କଣ ହେଲା, ଯେତେବେଳେ କିନ୍ତୁ ସିଏ ହସିଲେ ମାନେ ନର୍ମାଲ ଯଦି କିଏ ତାଙ୍କୁ ହସେଇଲା କି ସିଏ କୌଣସି କଥାରେ ହସିଲେ, ତାହେଲେ ଯାଇକି ମଲ୍ଲୀ ଫୁଲ ବାସ୍ନା ହବ। ତାଙ୍କୁ ଯଦି କିଏ କୁତୁକୁତୁ କଲା ଏମିତି, ବୁଝିଲା, ତାହେଲେ ବାସ୍ନା ହବନି। ତେଣୁକରି ସେ ଯୋଉ ଛୋଟ ଦେଶର ରାଜା ଥିଲେ, ତାଙ୍କ ରାଜା ବା ସେଇ ଦେଶର ତାଙ୍କ ପିତା ଗୋଟେ ବଡ ଦେଶର ରାଜାଙ୍କୁ କର ଦଉଥିଲେ ବା ପଇସା ଦଉଥିଲେ। ବଡ ଦେଶର ରାଜା ଯେତେବେଳେ ଜାଣିଲେ ଯେ ରାଜକୁମାର ହସିଲେ ପୁଣି ମଲ୍ଲୀ ଫୁଲ ବାସ୍ନା ହଉଛି, ତାପରେ ସିଏ ସେଠୁ ତାଙ୍କୁ ଡାକିଲେ, କହିଲେ ତମେ ହସିଲେ ମଲ୍ଲୀ ଫୁଲ ବାସ୍ନା ହଉଛି, କାହିଁ ଟିକେ ହସିଲ ଦେଖି। ସେଠୁ ହସି ପାରିଲେନି ରାଜାଙ୍କ ଭୟରେ। ତାପରେ ଏମିତି ବାଧ୍ୟବାଧକତା କରିକି ହସିଲେ ହସ ଲାଗିବ କି? ପୁଣି ହସ, ହସି ପାରିବୁ? ହସି ପାରିବୁନି। ମଜା କଥା କହିଲେ ହସିବ, ତ ତାକୁ ହସ ଲାଗିଲାନି। ଯେତେବେଳେ ତାକୁ ହସ ଲାଗିଲାନି, ରାଜା ସେଠୁ ରାଗିଗଲେ। କହିଲେ ରାଜାଙ୍କ କଥାକୁ ସେ ପୁଣି ଅମାନ୍ୟ କରୁଛି, ଖାତିର କରୁନି, ଆକୁ ନେଇକି ବନ୍ଦିଶାଳାରେ, ପୁରା ବନ୍ଦିଶାଳାରେ ତାକୁ ନେଇକି ରଖିଲେ। ସେ ବନ୍ଦିଶାଳାରେ ଯେତେବେଳେ ଗୋଟେ ପଟ ସାଇଡରେ ସେ ବନ୍ଦୀ ଘରେ ଥିଲେ, ଆଉ ଗୋଟେ ପଟ ସାଇଡରେ ଜଣେ ବିକଳାଙ୍ଗ ଲୋକଟିଏ ଥିଲା। ସେ ବିକଳାଙ୍ଗ ଲୋକଟି ହଉଛି ରାଣୀଙ୍କର ଗାଁର ଜଣେ ଲୋକ, ହେଲା? ସେ ଯୋଉ ରାଜାଙ୍କ ରାଣୀଙ୍କର ଗାଁ, ସେ ତାକୁ ତାଙ୍କ ନିଜ ଗାଁ ଲୋକ ବୋଲି ସେ ତାକୁ ଆଣିକି ସବୁବେଳେ ଖାଇବା ପିଇବା ଦିଅନ୍ତି। ତ ଦିନକର କଣ ହେଇଛି, ଖାଇବା ପିଇବା ଦବାକୁ ରାଣୀଙ୍କର ଟିକେ ଲେଟ୍ ହେଇଗଲା। ରାଣୀ ଲୁଚି ଲୁଚି ଆସିକି ଦିଅନ୍ତି। ଯେତେବେଳେ ଲେଟ୍ ହେଇଗଲା, ସେ ଲୋକଟି କଣ ରାଣୀକି ବିଧା ଗୋଇଠା ଚାପୁଡା ସବୁ ମାରିଲା ଯେତେବେଳେ, ଏଠୁ ରାଣୀ ଏଠୁ ଖାଇବାକୁ ଦେଲେ। ତାପରେ ଖାଇବାକୁ ଦେଲା ପରେ ସେ ଲୋକଟି ପଚାରିଲା, ଆଉ ମୁଁ ତତେ ଏତେ ମାରିଲି, ତତେ କିଛି କଷ୍ଟ ହେଲାନି? ସେ ରାଣୀ ଏଠୁ କହିଲେ, ନା ନା, ତମେ ମତେ ମାରିଲେ ମତେ କିଛି କଷ୍ଟ ହେଲାନି, ମତେ 14 ଭୁବନ ଦେଖାଗଲା, ପୁରା ଆନନ୍ଦ ଲାଗିଲା, ଆଉ ମୁଁ ସବୁ ହସି ହସି ସହିଗଲି। ଏଇ କଥାକୁ ସେ ସାଇଡରେ ଗୋଟେ ଲୋକଟେ ଶୁଣୁଥିଲା। ସିଏ କେତେ ଦିନ ହେଲାଣି ମନ ଦୁଃଖ କରିକି ଅଛି,